ଆଜି ଚାଲନ୍ତୁ ଜାଣିବା କାହିଁକି ହନୁମାନ ଶ୍ରୀମନ୍ଦିରରୁ ଶିରୁଳି ଗ୍ରାମକୁ ପଳାଇଥିଲେ। କିଏ ଗୋଟେ ଏତେ ଜୋରେ ଘୁଙ୍ଗୁଡି ମାରୁଛି, ମୋ କାନ ଫାଟି ଯାଉଛି, ମୁଁ ଶୋଇ ପାରୁନି। ଏ ଘୁଙ୍ଗୁଡି ମୋ ଭକ୍ତ ହନୁମାନ ମାରୁଛନ୍ତି ଦେବୀ ଲକ୍ଷ୍ମୀ। ପ୍ରଭୁ, ଏଇ ଘୁଙ୍ଗୁଡି ଯୋଗୁ ମୁଁ କେତେ ରାତି ହେଲା ଭଲସେ ଶୋଇ ପାରୁନି। ଆପଣ କିଛି କରନ୍ତୁ ପ୍ରଭୁ। ଠିକ ଅଛି ଦେବୀ ଲକ୍ଷ୍ମୀ, ମୁଁ କିଛି କରୁଛି। ହନୁମାନ, ମୋର ଗୋଟେ କଥା ରଖିବ। ପ୍ରଭୁ ଆଜ୍ଞା କରନ୍ତୁ। ଦେଖ ହନୁମାନ, ତୁମ ଘୁଙ୍ଗୁଡି ଯୋଗୁ ଦେବୀ ଲକ୍ଷ୍ମୀଙ୍କର ନିଦାର ବିଘ୍ନ ଆସୁଛି ଏବଂ ତୁମେ ତମ ମାତାଙ୍କ ଠାରୁ ମଧ୍ୟ ଦୂରରେ ରହୁଛ। ତେଣୁ ତୁମେ ମନ୍ଦିର ଠାରୁ ତୁମର 2.5 ପାଦ ଦୂରକୁ ଚାଲିଯାଅ ଏବଂ ମାତା ଅଞ୍ଜନାଙ୍କ ସହିତ ରୁହ। ହନୁମାନ ଜଗନ୍ନାଥଙ୍କ ଆଜ୍ଞା ମାନି ତାଙ୍କ 2.5 ପାଦ ମାନେ 37 କିଲୋମିଟର ଦୂରରେ ଥିବା ଶିରୁଳି ଗ୍ରାମକୁ ଚାଲି ଯାଇଥିଲେ ବୋଲି ତାଙ୍କୁ ଶିରୁଳି ମହାବୀର ବୋଲି କୁହାଯାଏ ଏବଂ ସେଠାରେ ସେ ନିଜର ମା ଅଞ୍ଜନାଙ୍କ ସହିତ ଏବେ ମଧ୍ୟ ପୂଜା ପାଇ ଆସୁଛନ୍ତି।